ଲୋକ ଭଗବାନଙ୍କୁ ପଚାରନ୍ତି, ମୁଁ ଏତେ ଗରିବ କାହିଁକି? ଭଗବାନ କହିଲେ, ତୁମେ କାହାକୁ କିଛି ଦେବାଟା ଶିଖିନ, ସେଥିପାଇଁ ଗରିବ। ଲୋକ କୁହନ୍ତି, ମୋ ପାଖରେ ଦେବା ପାଇଁ କିଛି ବି ନାହିଁ। ତ ଭଗବାନ କହିଲେ, ତମ ପାଖରେ ଅନେକ କିଛି ଅଛି। ତମେ ଚାହିଁଲେ ଟିକିଏ ହସ ଦେଇପାରିବ, ଚାହିଁଲେ କାହାକୁ ପ୍ରଶଂସା କରିପାରିବ। କିଏ ଯଦି ଖରାପ ଆଡ଼କୁ ଯାଉଛି, ଭଲ କଥା କହି ତାକୁ ଭଲ ବାଟକୁ ଆଣିପାରିବ। ଆଉ କାହାକୁ ଟଙ୍କା ପଇସା ଦେଇ ନ ପାରିଲେ ବି ସାହାଯ୍ୟ ସହଯୋଗ କରିପାରିବ। ଆଉ କହୁଛ, ମୋ ପାଖରେ କିଛି ବି ନାହିଁ। କେବେ ବି ନିଜର ମନକୁ ଗରିବ କରନ୍ତୁ ନାହିଁ। ମନ ଗରିବ ହୋଇଗଲେ ସବୁଦିନ ସେ ଗରିବ ହୋଇ ରହିଯିବ। ଆଉ ସେମାନେ ପାଇଥାନ୍ତି ଯିଏ ଦେଇଥାନ୍ତି। ସେ ଯେକୌଣସି ଜିନିଷ ହେଉ, ଟଙ୍କା ପଇସା ହେଉ କି ସାହାଯ୍ୟ ସହଯୋଗ ହେଉ। ସେଥିପାଇଁ କେବେ ବି କାହାକୁ ଦେବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯଦି ଜଣକୁ ଦେଇଛନ୍ତି, ସେ ଆପଣଙ୍କୁ ନ ଦେଲେ ବି ଆଉ କିଏ ଦିନେ ନା ଦିନେ ନିଶ୍ଚିନ୍ତ ଦେବ। ଯେତେ ଦିନ ପର୍ଯ୍ୟନ୍ତ ଗର୍ବ ଅହଙ୍କାର କରୁଥିବେ, କେବେ ବି ଶାନ୍ତି ମିଳିବନି। ଯଦି କେହି ଆପଣଙ୍କର ଖରାପ ଚିନ୍ତା କରୁଛି, ତାକୁ କେବେ ବି କିଛି କୁହନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ଯିଏ ଆପଣଙ୍କର ଖରାପ କରିଛି, ଦିନେ ତାର ବି ଖରାପ ନିଶ୍ଚିନ୍ତ ହେବ। ସମ୍ପର୍କ ବଞ୍ଚେଇ ରଖିବାକୁ ହେଲେ କାହାର ଖରାପ ନୁହେଁ, ଭଲକୁ ଦେଖନ୍ତୁ। ଆଉ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ଆପଣଙ୍କର ସହିତ ଯିଏ ଯେତେ ଛଳ କପଟ କରୁନା କାହିଁକି, କେବେ ବି କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ଅନ୍ୟ କାହାକୁ ରୋଗିଣା ଦେଖି ନିଜକୁ କେବେ ରୋଗିଣା କରନ୍ତୁ ନାହିଁ। ଜୀବନରେ ଏମିତି ଲୋକଙ୍କୁ ପସନ୍ଦ କରନ୍ତୁ, ଯାହାର ହୃଦୟ ଚେହେରା ଠାରୁ ଆହୁରି ସୁନ୍ଦର ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।